ବନାଇ ଏ ଭାଇ ବସିଲା ବେଳେ କଣ ମୋବାଇଲ ରଖ ମୋବାଇଲ କଣ ବେପାର ବଟା କଣ ଟିକେ ହାଲଚାଲ କୁହ ଭାଇ ମଇତରେ ବନାଇ ଏଇଟା ବଇଛ କି ଆରେ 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 ତମେ ବସିଛ ଏଠି ମୁଇଁ ତମକୁ ଖୋଜି ଖୋଜି ଇଆଡେ କେତେ ବାଟ ଆଇଲି ନା କଣ ହାଲଚାଲ ତମର କୁହ କଣ ହାଲଚାଲ ବେଲେ କଥା କଣ କି ତମେ ତ କାଲି କି ମୋର ଛୁଟି ଅଛି ଭାଇ ତମେ ତ ସବୁବେଳେ ବ୍ୟସ୍ତ ହଁ କଣ କୁହ କାଲି କେ ହେଇଟା ପାଇଁ ଆସିଛି ପରା କଣ କୁହ କାଲି କି ମୋର ଛୁଟି ଅଛି କାଲି ଛୁଟି ଅଛି ଯେହେତୁ କୁଆଡେ ଯିବା ଗୋଟେ ପ୍ରୋଗ୍ରାମ କର ପ୍ରୋଗ୍ରାମ ବେଲେ ଭାଇ ଗୋଟେ ଭଲ ଜାଗା ଅଛି କିନ୍ତୁ ଟିକେ ଭୟ ଲାଗିବ ଆଉ ଭୟ ଭୟ ହେଲା ଯିବା କମାଇ ଏ ଭାଇ ଶୁଣ ଭୟ ବେଲେ କଣ ଟିକେ ଦୂରିଆ ବାଟ ହଁ ତେଣୁ ହଉ ବାଟ ଫାଟ ଛାଡ ହଉ ଆଗ ପ୍ରୋଗ୍ରାମ ଟା କେମିତି କଣ ହବ ହେ କଥା କହ କଣ କରିବା କଣ ନାହିଁ ଏ କଥା କହ ହଉ ହେଲା ଯିବା ହେଲେ କିଏ କଣ ଦବ କୁହ ଆଉ ଦବା କଥା ଯଦି କହୁଛ ହଁ ଭାଇ ମୁଁ ପାଣି ଦେଇଦେବି ଆଚ୍ଛା ହେଲେ ତମେ ବନାଇ ସେ ପାଣି ଦେଇଦେଲେ ମୁଁ ଗ୍ଲାସ ଦେଇଦେବି ଆଉ ଯଦି ସିଏ ଦେବେ ପାଣି ତମେ ଦବ ଗ୍ଲାସେ ତାହେଲେ ଗୋଟେ କାମ କରୁ ଲେମ୍ବୁ ଟିକେ ଚିନି ଟିକେ ନେଇଯିବି ଗୁଳିକି ପିଇଦବା ଆଉ